ହ୍ୟାଲୋ, ନମସ୍କାର। ୱିଜଡମ୍ ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୁସ୍ଥତାର ମନ୍ତ୍ର ବିଷୟରେ ଡିସ୍କସନ୍ କରିବା। ସାଧାରଣତଃ ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା, ଜମିବାଡ଼ି ଆଦିକୁ ସମ୍ପଦ କୁହାଯାଏ। ସଂସାରରେ ଯାହା ପାଖରେ ଯେତେ ଅଧିକ ଏହି ସମ୍ପଦ ଅଛି, ସମାଜରେ ସେ ସେତେ ଧନୀ ଓ ସେତେ ସୁଖୀ ମଣିଷ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ବାସ୍ତବରେ ତାହା ନୁହେଁ। କଥାରେ ଅଛି, ଥିଲେ ଥାଉ ପଛେ ଧନ ହଜାର, ସ୍ୱାସ୍ଥ୍ୟ ବିହୁନେ ସବୁ ଅସାର। Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ଆମ୍ଭେମାନେ ସ୍ୱାସ୍ଥ୍ୟବାନ ବୋଲି ପରିଚିତ ହେଉ। ଏହାକୁ ବଜାୟ ରଖିବାକୁ ହେଲେ ଆମ୍ଭେମାନେ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର ଗ୍ରହଣ କରିବା ଉଚିତ। ଯଥେଷ୍ଟ ପରିମାଣରେ ବିଶ୍ରାମ ନେବା ଉଚିତ। ଏହା ସହ ପାନ, ଗୁଟକା, ମଦ, ସିଗାରେଟ୍ ଠାରୁ ଦୂରେଇ ରହିବା, ନିୟମିତ ଯୋଗ, ପ୍ରାଣାୟାମ, ବ୍ୟାୟାମ କରିବା ଭଳି ପଦକ୍ଷେପ ନେବା ଉଚିତ। ଆମ ଶରୀର ରୋଗାକ୍ରାନ୍ତ ନ ହେବା ପାଇଁ ଆମକୁ କିଛି ଅଭ୍ୟାସକୁ ଆପଣାଇ ନେବା ଉଚିତ। ସକାଳୁ ଉଠି ଅତି କମ୍ରେ 2 ଗ୍ଲାସ୍ ପାଣି ପିଇବା ଉଚିତ। ଠିକ୍ ସମୟରେ ନିତ୍ୟକର୍ମ ସାରିବା, ଖାଇବା, ପିଇବା, ଶୋଇବାକୁ ନିୟମିତ ଏକ ନିର୍ଦ୍ଦିଷ୍ଟ ସମୟରେ କରିବା, ଦୈନନ୍ଦିନ ଜୀବନ ପ୍ରଣାଳୀରେ ବ୍ୟସ୍ତ ରହିବା, ମନରେ କିଛି ଦୁର୍ଭାବନା କିମ୍ବା ଦୁଶ୍ଚିନ୍ତା ଆଣିବା ନାହିଁ, ଆମ ସ୍ନାୟୁ ଓ ମାଂସପେଶୀମାନଙ୍କୁ ସର୍ବଦା କାର୍ଯ୍ୟକ୍ଷମ କରାଇବା। ଏହାଛଡ଼ା ଆମ ପରିବେଶକୁ ମଧ୍ୟ ସୁସ୍ଥ ରଖିବା। ଯଦି ପରିବେଶ ପରିଷ୍କାର ପରିଚ୍ଛନ୍ନ ନଥାଏ, ତେବେ ମାନସିକ ଓ ଶାରୀରିକ ଅସୁସ୍ଥତା ଲାଗି ରହିଥାଏ। ତେଣୁ ପ୍ରଥମରେ ସୁସ୍ଥ ପରିବେଶ, ଦ୍ୱିତୀୟରେ ସୁଷମ ଖାଦ୍ୟ, ତୃତୀୟରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି, ଚତୁର୍ଥରେ ନିୟମିତ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ। ମୋଟ ଉପରେ ସନ୍ତୁଳିତ ତନ୍ତୁଯୁକ୍ତ ଖାଦ୍ୟ, ବ୍ୟାୟାମ ଓ ନିୟନ୍ତ୍ରିତ ଜୀବନଶୈଳୀ ଅତିବାହିତ କଲେ ଆମେ ସୁସ୍ଥ ବା ନିରୋଗ ରହିପାରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।